ଗର୍ବ ଅହଙ୍କାର ଛାଡ଼, ବଡ଼ ଘର ଛୋଟ ଘର ଛାଡ଼। ମୁଁ ବଡ଼ ଘରିଆ, ମୋ ଘର କଥା କେହି ଜାଣିପାରୁନାହାନ୍ତି। ମୋ କଥା ମୁଁ କ'ଣ କରୁଛି, କେମିତି ଆଣୁଛି, କେମିତି ଖାଉଛି, କେମିତି ପିଉଛି, କେମିତି ଶୋଉଛି, ଏଗୁଡ଼ା କେହି ଜାଣିପାରୁନାହାନ୍ତି। ଏଇ କଥା ଯିଏ ଭାବିକି ସବୁବେଳେ ଭାବୁଥିବ ଏ କଥା ଯେ ମୁଁ ଜାଣିଛି ମୋରି କଥା, ଆଉ ମୋ କଥା କେହି ଜାଣିନାହାନ୍ତି, ସେଇଟା ଚିନ୍ତାଧାରା ସବୁ ଛାଡ଼। ତମେ କହିବ ମୋ କଥା କେହି ଜାଣିପାରୁନାହାନ୍ତି, ମୋ ବିଷୟରେ କେହି ଜାଣିପାରୁନାହାନ୍ତି। ତମ ଆଗରୁ ସେ ବ୍ୟକ୍ତି ସବୁ ଜାଣିଥିବେ। କିନ୍ତୁ ଏଇଟା ଯେଉଁ ଭନ୍ତ ଧାରଣା ମୁଣ୍ଡରେ ପଉଛି, ଛୋଟ ଘର ବଡ଼ ଘର ଇଏରେ ମୁଁ କରିଦେଲି, ମୁଁ ଏତେ କରିଛି, ମୁଁ ସେତେ କରିଦେଇ ଯାଇଛି, ମୋତେ କିଛି ନାହିଁ, ଲାଷ୍ଟ ଜିରୋ। ମୁଁ କେମିତି ଆଣୁଛି, କେମିତି କରୁଛି, କେମିତି ଏଇଟା କଲି, ସେଇଟା କଲି, ସେଇଟା। ତେମେ କହିବ ମୁଁ ଆଉ କିଛି ଜାଣିପାରୁନି, ମୁଁ ଘରେ କ'ଣ ହେଉଛି କ'ଣ ନାହିଁ ସବୁ ଲୋକ ସମସ୍ତେ ଜାଣିପାରୁଛନ୍ତି। ତମ ଆଗରୁ ତେମେ ନ କରିବା ପୂର୍ବରୁ ସେ କାମ ଲୋକ ଜାଣିଯାଆନ୍ତି, ଏ କାମ ହେବ, କିନ୍ତୁ ହେଉଛି ଲୋକ ଆଗ ଜାଣୁଛନ୍ତି। ଆଉ ତମେ ଯେଉଁ ଚାଲାକିରେ କହୁଛ ଯେ ମୁଁ ଯାହା କହି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ କେଉଁଠି ଯାଏନି, ମୁଁ କାହା ସଲାମ କରେନି, ମୁଁ ହୁଏ ସିଏ, ଏଗୁଡ଼ା ଚିନ୍ତାଧାରା ଛାଡ଼। ତମଠୁ ଲୋକ ଚାଲାକି ଅଣ୍ଡା ବଚା ଯାଇକି କାନ ଆଡ଼େ ବସିକି ପାଟିଆରେ ବାହାରିଲେଣି। ତେମେ ସେ ବୁଦ୍ଧି ଛାଡ଼, ବାଟକୁ ଆସ। ତମ କଥା ବହୁତ ଲୋକ ଜାଣନ୍ତି, ଆମ କଥା ବହୁତ ଲୋକ ଜାଣନ୍ତି। ଆମେ କହିବା କେହି ଜାଣିପାରୁନାହାନ୍ତି, ମୁଁ ସବୁ ଜାଣୁଛି ଏକୁଟିଆ। ସେ ଚିନ୍ତାଧାରା ଛାଡ଼, ବାଟକୁ ଆସ।